ଆଜି ଭିଡ଼ିଓରେ କହିବି ଏମିତି ତିନୋଟି କଥା ଯାହା ତୁମେ କେବେ ବି ଭୁଲରେ ବି କରିବ ନାହିଁ ତୁମ ପାର୍ଟନରଙ୍କ ସହ କିମ୍ବା ତୁମ ଲଭରଙ୍କ ସହ କିମ୍ବା କାହାକୁ ବି ଭଲ ପାଉଛ, ଏହି ତିନୋଟି ଜିନିଷ କେବେ ବି କରିବେ ନାହିଁ। ଯଦି ଏହି ତିନୋଟି କାମ କରିବ ତ ଯଦି ଏହି ତିନୋଟି କାମ ତୁମ ପାର୍ଟନରଙ୍କ ସହିତ କରିବ ତ ତୁମ ପାର୍ଟନର ତୁମ ହୃଦୟରୁ ଚାଲିଯିବେ, ତୁମ ହୃଦୟରୁ ବାହାରିଯିବେ, ତୁମକୁ କେବେ ବି କ୍ଷମା କରିବେ ନାହିଁ। ଯାହାକି ଏହି ତିନୋଟି କଥା ବୁଝିବା ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। ଯଦି ତୁମେ କାହାକୁ ଭଲ ପାଉଛ ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଆଗକୁ ଭିଡ଼ିଓ ଆଣିବି ଲଭ୍ ରିଲେସନ୍ସିପ୍କୁ ନେଇ। ଯଦି କାହାକୁ ଭଲ ପାଉଛ ତ ନିଶ୍ଚୟ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ, ଆଉ ଯଦି ତୁମ ହୃଦୟ ଅଛି ତ ନିଶ୍ଚୟ ଲାଇକ୍ କରିଦେବ। ଆଉ ହଁ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି ଯାହାର ନାଁ ହେଲା ଓଡ଼ିଆ ନୀତିବାଣୀ। ତ ଏବେ ରିସେଣ୍ଟଲି ସେହି ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ବ୍ରେକଅପ୍ ପରେ କିମ୍ବା ଧୋକା ପାଇଲା ପରେ କେମିତି ମୁଭ୍ ଅନ୍ କରିବ, କେମିତି କ'ଣ କରିବା ଦରକାର, ବହୁତ ଭଲ ମୋଟିଭେସନ୍ ଭିଡ଼ିଓ। ତ ଯାଇକି ଦେଖିପାରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି କିମ୍ବା ଭିଡ଼ିଓ ଶେଷରେ କିମ୍ବା କମେଣ୍ଟ ବକ୍ସରେ ପିନ୍ କରିଛି, ତ ନିଶ୍ଚୟ ଦେଖିବେ ସମୟ ହେବ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ଭୁଲ କ'ଣ ଯାହାକି ତୁମ ପାର୍ଟନରଙ୍କ ସହିତ କେବେ ବି ଭୁଲରେ କରିବେ ନାହିଁ, ଯାହାକି ସେ କେବେ ବି ତୁମକୁ କ୍ଷମା କରିପାରିବେ ନାହିଁ, ତୁମ ହୃଦୟରୁ ବାହାରିଯିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ମଜାକ କର କିନ୍ତୁ ମଜାକ ଉଡ଼ାଅ ନାହିଁ। ମାନେ ତୁମେ ତୁମ ପାର୍ଟନରଙ୍କ ସହିତ ମଜାକ କରିପାର କିନ୍ତୁ ତାଙ୍କ ମଜାକ ଉଡ଼ାନ୍ତୁ ନାହିଁ, କି ତୁମର ବି ହକ୍ ନାହିଁ ଯେ ତାଙ୍କୁ ମଜାକ ଉଡ଼ାଇବା ପାଇଁ। କ'ଣ ପାଇଁ ନା, ତୁମେ ମଜାକ ମଜାକରେ କିଛି କହିପାର କିନ୍ତୁ ତାଙ୍କୁ କୌଣସି ବି ଜିନିଷକୁ ନେଇ ତୁମେ ମଜାକ ଉଡ଼ାଇ ପାରିବ ନାହିଁ, ଯେ ତୁମ ଏହି ଜିନିଷ ଏମିତି ସେମିତି, ତ ଏମିତି କରି ତାଙ୍କୁ ମଜାକ ଉଡ଼ାଇବ ନାହିଁ। ନିଜେ ଥରେ ଭାବ, ଯଦି ତୁମ ପାର୍ଟନର କିଛି ୱିକ୍ନେସ୍ ଅଛି ତ ଯଦି ତୁମେ ସେହି ଜିନିଷକୁ ନେଇ ମଜାକ ଉଡ଼ାଇବ ତ ବାହାର ଲୋକମାନେ କ'ଣ ମଜାକ ଉଡ଼ାଇବେ ନାହିଁ, 100% ମଜାକ ଉଡ଼ାଉଥିବେ। ତ ସେଥିପାଇଁ ତୁମ ପାର୍ଟନରକୁ କେବେ ବି ମଜାକ ଉଡ଼ାଇବେ ନାହିଁ, ଯାହାକି ତୁମ ପାର୍ଟନରକୁ ବହୁତ ଖରାପ ଲାଗିଥାଏ ଆଉ ବହୁତ ଭାଙ୍ଗି ପଡ଼ନ୍ତି ଆଉ ତୁମଠୁ ଦୂରକୁ ଚାଲିଯାଆନ୍ତି। ନେକ୍ସଟ ଯାହା କରିବେ ନାହିଁ, ଜିଦି କରିବ ହେଲେ ଜବରଦସ୍ତି କେବେ କରିବ ନାହିଁ। ଯଦି ତୁମେ ତୁମ ପାର୍ଟନରଙ୍କ ସହିତ ଜବରଦସ୍ତି କରିବ ତ କୌଣସି ବି କାରଣ ପାଇଁ କିମ୍ବା କୌଣସି ଜିନିଷ ପାଇଁ ତ ସେ ଇରିଟେଟ୍ ହୋଇଯିବେ। ଆଉ ଯଦି କୌଣସି ବି ଜିନିଷ ପାଇଁ ତୁମେ ଜବରଦସ୍ତି କରୁଛ ତ ଏହାର ଅର୍ଥ ହେଲା ତୁମେ ଖାଲି ତୁମ ଭୋକ ମେଣ୍ଟାଉଛ, ସେଥିପାଇଁ ତାଙ୍କୁ ଜବରଦସ୍ତି ଭଲ ପାଉଛ। ଆଉ ତୁମ ପାର୍ଟନର ତୁମ ପାଇଁ ଜଣେ ଖେଳଣା, ତୁମ କଥାରେ ସେ ନାଚୁଛନ୍ତି କିମ୍ବା ଖେଳୁଛନ୍ତି, ଏହାର ଅର୍ଥ ଏହା। ତ ସେଥିପାଇଁ ଜବରଦସ୍ତି କରିବା କଥା ନୁହେଁ, ଜିଦି କରିବାର କିନ୍ତୁ ଜବରଦସ୍ତି କରିବେ ନାହିଁ। ତ ନେକ୍ସଟ ଯାହା ଆସୁଛି, ଯେଉଁ ସବୁ ଜିନିଷ ପାଇଁ ତୁମ ପାର୍ଟନର ଦୂରରେ ରହୁଛନ୍ତି ସେହି ସବୁ ନିଜଠୁ ଦୂରରେ ରଖିବେ। ଦେଖ, ଯଦି ତୁମ ପାର୍ଟନରକୁ ଯେଉଁ ଜିନିଷ ପସନ୍ଦ ଆସୁନାହିଁ ସେହି ସବୁ ଜିନିଷ ବୁଝିବାକୁ ପଡ଼ିବ। ଏକ୍ଜାମ୍ପଲ, ଯଦି ତୁମ ପାର୍ଟନର କୌଣସି ମଣିଷ ସହିତ କଥା ହେଉନାହାନ୍ତି ତ ତୁମେ ସେହି ମଣିଷ ସହିତ କଥା ହେବା କଥା ନୁହେଁ। ଆଉ ଏଠାରେ ଲଜିକ୍ ଲଗାଇବ ନାହିଁ ଯେ ସେ କଥା ହେଲେ ନାହିଁ ତ ମୁଁ କ'ଣ ପାଇଁ କଥା ହେବିନି, ଏମିତି କେବେ ବି ଲଜିକ୍ ଲଗାଇବେ ନାହିଁ। କ'ଣ ପାଇଁ ନା, ତୁମେ ଦୁହେଁ ଏକ, ତୁମେ ତାଙ୍କୁ ଭଲ ପାଉଛ, ସେ ତୁମକୁ ଭଲ ପାଉଛନ୍ତି, ତୁମେ ଦୁହେଁ ଏକ ଆଉ ତୁମେ ଦୁହେଁ ଦୁଇ ଜଣଙ୍କ ପାଇଁ। ସେଥିପାଇଁ ଏମିତି ଭୁଲରେ ମଧ୍ୟ କରିବେ ନାହିଁ। ମାନେ ଯେଉଁ ଜିନିଷ ତୁମ ପାର୍ଟନରକୁ ପସନ୍ଦ ଆସୁନାହିଁ ତୁମେ ବି ସେହି ଜିନିଷଠାରୁ ଦୂରରେ ରହିବା ଦରକାର, ନିଶ୍ଚୟ ଭାବେ ତୁମକୁ ବହୁତ ସେ ଭଲ ପାଇବେ। ଆଉ ଯଦି ସେ ଯାହାକୁ ପସନ୍ଦ କରୁନାହାନ୍ତି ତୁମେ ପସନ୍ଦ କରିବ ତ ଆଉ ସେ ତୁମଠୁ ଦୂରେଇ ଯିବେ ଆଉ ତୁମ ହୃଦୟରୁ ବି ବାହାରିଯିବେ। ତ ଫ୍ରେଣ୍ଡ, ଇଏ ଥିଲା ସେହି ତିନୋଟି ଭୁଲ ଯାହାକି ଏହି ଭୁଲରେ ମଧ୍ୟ କରିବେ ନାହିଁ। ଯଦି ଭୁଲରେ କରିବେ ତ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ଭୁଲରେ ମଧ୍ୟ କ୍ଷମା କରିବେ ନାହିଁ। ତ ସେଥିପାଇଁ ଏମିତି ଭୁଲ କେବେ ବି କରିବେ ନାହିଁ। ତ ଫ୍ରେଣ୍ଡ, ନିହାତି ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଦିଲରୁ ହୃଦୟରୁ ମହବତରୁ ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ କରିବାକୁ ପଡ଼ିବ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଆଗକୁ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।